ଏବେ ସମସ୍ତଙ୍କ ପାଇଁ ଆସିଯାଇଛି ଖୁସିର ଖବର, ଯାହାଦ୍ୱାରା କି ଆମେ ଘରେ ବସି ନିଜେ ନିଜର କିପରି ଏନ୍ ପି ସି I O DBT mode activate କରିପାରିବା ନିଜ ନିଜର ବ୍ୟାଙ୍କ ଖାତା ସହ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୋବାଇଲରେ ଆମେ ସର୍ଚ୍ଚ କରିବା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଆମେ ଟାଇପ୍ କରିବା ଏନ୍ ପି ସି I. ଏହାପରେ ଓକେ ମାରିଲା ପରେ ଯେଉଁ ଫାଷ୍ଟ ଯେଉଁଟା ଆସିବ ଏନ୍ ପି ସି I, ତାପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆସିବ ଆପଣଙ୍କର କନଜ୍ୟୁମର ଆସିବ। କନଜ୍ୟୁମରର ପ୍ଲସ୍ ଆଇକନ୍ ଆମେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଆପଣ ଲାଷ୍ଟ ଯେଉଁଟା ଆସୁଛି ଭାରତ ଆଧାର ସିଡ଼ିଂ ଏନେବୁଲ୍ ବେସ୍, ସେଥିରେ ଆମେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଆପଣଙ୍କର ଉପରେ ଲେଖା ହେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଏଠି ଆଧାର ସିଡ଼ିଂ ହେଇପାରିବ, ଯାହାଦ୍ୱାରା କି ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଏଠି ଆପଣ ଦେଖିପାରିବେ, ଦୁଇଟା ଅପସନ୍ ଦେଇଛି। ଗୋଟେ ସିଡ଼ିଂ ଦେଇଛି, ଡି ସିଡ଼ିଂ ଦେଇଛି। ତ ସିଡ଼ିଂ ମାନେ ଆମେ ଯଦି ଆମର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମେ ସିଡ଼ିଂ କରିବାକୁ ଚାହୁଁଛେ, ତ ଏଠି ସିଡ଼ିଂ କରିପାରିବା। ତାପରେ ଏଠି ଦେଇଛି ଡି ସିଡ଼ିଂ। ଡି ସିଡ଼ିଂ ମାନେ ଆମେ ଯଦି ପୂର୍ବରୁ କୌଣସି ବି ବ୍ୟାଙ୍କ ଲିଙ୍କ ଅଛି, ଆମେ ଚାହୁଁଛୁ କି ସେଇଟା ବଦଳାଇବା ପାଇଁ, ତ ଏଠି ସେଇଟାକୁ ଆମେ ଡି ସିଡ଼ିଂ କରିପାରିବା। ତାପରେ ଏଠି ଦେଖନ୍ତୁ, ଅଛି ସିଲେକ୍ଟ your bank. ଆପଣ ଯେଉଁ ବ୍ୟାଙ୍କଟି କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ସେଇ ବ୍ୟାଙ୍କଟି ଏଠି ଏଣ୍ଟର କରିବେ। ଯେଉଁ ବ୍ୟାଙ୍କଟି ନଥିବ, ଆପଣ ୱେଟ୍ କରିବେ, ଫ୍ୟୁଚରରେ ସେ ଆପଣଙ୍କ ସେ ବ୍ୟାଙ୍କଟି ଏଠାରେ ଆସିଯିବ। ଏହାପରେ ରହୁଛି ଆପଣଙ୍କର ସିଡ଼ିଂ ଟାଇପ୍। ସିଡ଼ିଂ ଟାଇପ୍ରେ ଆପଣ ତିନିଟା ଅପସନ୍ ରହୁଛି। ତିନିଟା ଅପସନ୍ରୁ ଆପଣ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଆସିଯିବ ଆକାଉଣ୍ଟ ନମ୍ବର। ଆପଣ ଆକାଉଣ୍ଟ ନମ୍ବର ଟିକେ ଆଉ ଥରେ ଦେବେ, ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ରି ଏଣ୍ଟର କରିବେ। ତାପରେ ଆପଣଙ୍କ ଯେଉଁ ଅଛି ଟିକ୍ ଚିହ୍ନ ମାରିବା ପାଇଁ, ଯେଉଁଟାକି ଆଧାରର ଅଥେଣ୍ଟିକେସନ୍ ପାଇଁ, ସେଇଟା ଆପଣ କ୍ଲିକ୍ କରିବେ। ଦେନ୍ ଆପଣ କ୍ୟାପଚାଟିକୁ ଏଣ୍ଟର କରି ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଗୋଟେ ଓ ଟି ପି ଯେଉଁ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ। ଏହାପରେ ଏଇଟା ସକ୍ସେସଫୁଲ୍ ହେଇଯିବ।